ଏବେ ତ ତୁ ବହୁତ ଆରାମରେ ଉପରକୁ ଯିବୁ ଭାଇ, ତତେ ଜମା ବି କଷ୍ଟ ହେବନି। ଯେତେ ଯାହା ହେଲେ ବି ତୁମ ବଡ଼ ଭାଇଟା ନା, ତତେ ଏତେ କଷ୍ଟ ମୁଁ କେମିତି ଦେଇପାରିବି କହିଲୁ? ତୁ ଜାଣିଛୁ ଭାଇ, ଏ ଯେଉଁ ପାଣିରେ ଯେଉଁ ମେଡ଼ିସିନଟା ମିଶେଇଲି ମୁଁ, ସେଇଟା ଗୋଟେ ବହୁତ ବଢ଼ିଆ ମେଡ଼ିସିନଟା ରେ। ଏଇଟା ଯେତେବେଳେ ତୋ ଦେହକୁ ଯିବ, ତୋ ଦେହରେ ବିଷ ପରି ତ କାମ କରିବ। ହଁ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିବ, କାର୍ଡିଆକ ଆରେଷ୍ଟ ମାନେ ହୃଦଘାତ। କାଲି ସକାଳୁ ନ୍ୟୁଜ୍ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, MLA ଓମ୍ ପ୍ରକାଶ ଚୌଧୁରୀଙ୍କ ବଡ଼ ପୁଅ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀଙ୍କର ହୃଦଘାତରେ ପରଲୋକ। ଡେଟଲ ତ ଲଗାଅ। ପଡ଼ୁନି ତ? ଆରେ ଖଣ୍ଡିଆରେ ଡେଟଲ ସ୍ପ୍ରିଡ୍ ଲାଗିଲେ ତ ଟିକେ ପଡ଼ିବ ନା, ତମେ ଚିନ୍ତା କରନି, ମୁଁ ସହିଯିବି। ଜୀବନରେ ବେଳେ ବେଳେ ଟିକେ ଟିକେ କଷ୍ଟ ସହିବା ବି ଭଲ। କଣ ପାଇଁ କଷ୍ଟ ସହିବା କଣ ପାଇଁ ଭଲ? କାହିଁକି ନା କଷ୍ଟ ସବୁବେଳେ ଖୁସିର ଆଭାସ ନେଇକି ଆସିଥାଏ। କଷ୍ଟ ହିଁ ତ ଜଣେଇ ଦିଏ ସେ କଷ୍ଟ ପରେ କିଛି ଭଲ ହେବାକୁ ଯାଉଛି। ଯେମିତି କଳା ଅନ୍ଧାର ରାତି ପରେ ସବୁବେଳେ ସକାଳର ସୂର୍ଯ୍ୟ ଆସନ୍ତି, ଯେମିତି ଗ୍ରୀଷ୍ମର ଟାଣ ଖରା ପରେ ବର୍ଷା ଆସେ, ଆଉ ଧରିତ୍ରୀ ମା ଶସ୍ୟଶ୍ୟାମଳା ହେଇ ଉଠେ, ଠିକ ସେମିତି। ଆରେ ବା, ତମକୁ ବ୍ୟାଣ୍ଡେଜ ବି ବାନ୍ଧି ଆସେ। ଆଚ୍ଛା ମତେ କୁହ, ତମର ଆଉ କୋଉଠି କିଛି ହେଇନି ତ? ତମର କିଛି ହେଇଛି କି? ଏ ଯାଇ ତ କିଛି ହେଇନି, କିନ୍ତୁ ହୁଏତ ଆଗକୁ ବହୁତ କିଛି ହେଇଯିବ। ଆରେ ତମେ ତ କୋଉ ଝିଅକୁ ଦେଖିବାକୁ ଯାଇଥାନ୍ତ ନା, କ'ଣ ହେଲା ଯିବନି? କେମିତି ଯାଇଥାନ୍ତି, କାମରେ ତ ଫସିଗଲି ନା। ବୋଧେ ପ୍ରଭୁ ଶ୍ରୀରାମ ମୋ ଭାଗ୍ୟରେ ଅନ୍ୟ କାହାକୁ ଲେଖିଛନ୍ତି। ଆଚ୍ଛା ମୋ କଥା ଛାଡ଼, ତମେ କୁହ ଏଇ ହସ୍ପିଟାଲ ତମେ କ'ଣ କରୁଛ? ମୁଁ ଜଣେ ପେସେଣ୍ଟକୁ ଆଣି ଏଇ ହସ୍ପିଟାଲରେ ଆଡମିଟ୍ କରିଥିଲି, ରୁଦ୍ରପ୍ରକାଶ ଚୌଧୁରୀ MLAଙ୍କ ପୁଅ। ତାଙ୍କ କଣ୍ଡିସନ ବହୁତ ଖରାପ ଥିଲା। ଓ, ତମେ ତାହେଲେ ରୁଦ୍ରବାବୁଙ୍କୁ ଏଇଟା ଆଡମିଟ୍ କରିଛ? ମୁଁ ତ ସେଇ ରୁଦ୍ରବାବୁଙ୍କୁ ଦେଖିବାକୁ ଆସିଥିଲି, କୋଉଠି ଅଛନ୍ତି ସେ ଏବେ? ତମେ ବି ରୁଦ୍ରଙ୍କୁ ଦେଖିବା ପାଇଁ ଆସିଛ, ତମେ ତାଙ୍କର କ'ଣ ହବ? ସେସବୁ କଥା ଛାଡ଼, ସେ କଥା ମୁଁ ପଛେ କହିବି ଆରାମସେ। ମତେ ଏବେ କୋଉ ରୁଦ୍ରବାବୁ କୋଉଠି ଅଛନ୍ତି? ତାଙ୍କୁ ତ ଏବେ କେବିନକୁ ସିଫ୍ଟ କରାଗଲା, ଚାଲ ମୁଁ ତମକୁ ନେଇଯାଉଛି। ଚାଲ। ରୁଦ୍ର ପୁଣି ବଞ୍ଚିଗଲା। ଏଇ ଦେଖ ରୁଦ୍ର ଚୌଧୁରୀ।
ଯେତେବେଳେ ଝାନ୍ସି ରାଣୀଙ୍କ ଟାଇପ୍ର କାମ କରୁନଥାଅ ସେତେବେଳେ କ'ଣ କର? କ'ଣ ବୁଝିପାରିଲିନି। ମାନେ ମୋ କହିବା କଥା ହେଲା, ଏତେ ସାହସର ସହିତ ଲୋକଙ୍କୁ ସାହାଯ୍ୟ କରିବା ଛଡ଼ା ଆଉ କ'ଣ କର? ମୁଁ ଇକୋନୋମିକ୍ସରେ ଏମ୍ ଏ କରୁଛି, ଆଉ ତା ସହିତ ଚାକିରି ବି ଖୋଜୁଛି। ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଛି, ଯେମିତି ମୋ ପାଇଁ ମୋ ବାପା ଆଉ ମା ଗର୍ବ କରିବେ। ମୋ ବାପା ମା ମୋତେ ଗୋଟେ କଥା ଶିଖେଇଛନ୍ତି, ତମେ ଏମିତି କାମ କରିବ ଯେମିତି ସମାଜ ଆଉ ଦେଶର କାମରେ ଲାଗିବ। ଜ୍ୟୋତି କୁଆଡ଼େ ଗଲା? ଆମେ ତାକୁ ଏଠି କୋଉଠି ଖୋଜିବା ଯେ? ଆରେ ତମେ କାଇଁ ବ୍ୟସ୍ତ ହଉଛ କହିଲ? ଏଠି ଗୋଟେ କାହାକୁ ପଚାରି ଦବାନି? ଏ ତୁଳସୀ, ତୁଳସୀ ଦେଖିଲ, ଏ ଆମ ଜ୍ୟୋତି ନୁହଁ ତ? ଆରେ ପଚାରୁଛ କଣ? ତମ ଝିଅକୁ ତମେ ଚିହ୍ନି ପାରୁନ? ଝିଅ ତ ଚିହ୍ନିଛି, ହେଲେ ତା ପାଖରେ ସେ ପୁଅ? ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଏଇଭଳିଆ ଚମତ୍କାର ମୁଁ କେବେ ବି ଦେଖିନଥିଲି। ମାନେ କଣ ଏମିତି ହେଲା ଯେ ତମେ ପ୍ରଭୁ ରାମଙ୍କର ଚମତ୍କାର କଥା କହୁଛ? ଆରେ ଇଏ ସେଇ ପୁଅ ଯିଏ ଜ୍ୟୋତିକୁ ଏକୁଟିଆରେ ଦେଖା କରିଥାନ୍ତେ। ଆରେ ଆଶୁତୋଷ ମ ଇଏ ଆଶୁତୋଷ ହେଲେ ତମେ କେମିତି ଜାଣିଲ? ଆଶୁତୋଷଙ୍କ ମା ଯିବା ବେଳେ ମତେ ଗୋଟେ ଫଟୋ ଦେଇଥିଲେ, ହେଲେ ମୁଁ ସେଇଟା ତମକୁ ଦେଖେଇବାକୁ ଭୁଲି ଯାଇଛି। ଆରେ ବା, ଇଏ ଆଶୁତୋଷ! ତାହେଲେ ମୁଁ ତ କହିବି ମୋ ଝିଅକୁ ତା ରାମଚନ୍ଦ୍ର ମିଳିଗଲା। ଚାଲ ଚାଲ ତୁଳସୀ, ଚାଲ ଚାଲ। କାହାକୁ ଡରେଇକି ଟଙ୍କା ଦେଇ ତମେ ଅନ୍ୟର ସମ୍ମାନ କିଣି ଦେଇପାର, ହେଲେ ମୋର ନୁହଁ। ଭଲ କି ଦେଖ, ଦେଖ ମୋ ଆଖି ନାହିଁ ନା ଡର ମୋ ଆଖିରେ? ସେ ଏବେ ହସ୍ରେ ନାହିଁ, ସେ ପିଇଛି। ତା ଛଡ଼ା ସେ ତ ଏମ୍ଏଲ୍ଙ୍କ ପୁଅ ନା? ଜାଣିଛି, ସେ ଏମ୍ଏଲ୍ ଫ୍ୟାମିଲି ଲୋକ ଏହାକୁ ହାଜତକୁ ପଠାଇଛନ୍ତି। ଆରେ ମା ଜ୍ୟୋତି, ତୁ ସେତେବେଳେ ଏଇଠି ଅଛୁ? ଆମେ କେତେ ଚିନ୍ତାରେ ଥିଲୁ ଜାଣିଛୁ? ମୁଁ ତମକୁ କହୁଥିଲି ନା, ଚିନ୍ତା କର ନାହିଁ। ଆଶୁତୋଷ, ଇଏ ମୋ ମା ଆଉ ବାପା। ହଉ, କ୍ଷମା କରିବେ, ମୁଁ ଜାଣିନଥିଲି। ବାବା ଆଶୁତୋଷ, ତମେ କେମିତି ଅଛ? ମୁଁ ଠିକ ଅଛି ଆଣ୍ଟି, ଆପଣମାନେ ଠିକ ଅଛନ୍ତି ନା? ହଁ ବାବା, ଆମେ ସମସ୍ତେ ଠିକ ଅଛୁ। ତମେମାନେ ଏଠି କ'ଣ ପାଇଁ ଆସିଲ? ମୁଁ କହିଥିଲି ନା ମୁଁ ଯେ ଠିକ ସମୟରେ ଘରେ ପହଞ୍ଚିବି। ହ୍ୟାଲୋ ମା, ତୁ ତ ଜାଣିଛୁ ତୋ ମା କଥା, ସବୁବେଳେ ତାର ତୋ ପାଇଁ କେତେ ଚିନ୍ତା। ବାହ, ବଢ଼ିଆ, ଆପଣ ଜଣେ ବହୁତ ବଢ଼ିଆ ପଲିଟିସିଆନ। ମାନିଗଲି, ମାନିଗଲି ମୁଁ ଆପଣଙ୍କୁ। ଆପଣଙ୍କର ଏ ଆକ୍ଟିଂ ପାଇଁ ତ ଆପଣଙ୍କୁ ଆୱାର୍ଡ ମିଳିବା କଥା। ରୁଦ୍ର ବେଟା, ତୁ ଇଏ କ'ଣ କହୁଛୁ? ସେଇୟା, ଯାହା ସତ, ଜଣେ ପଲିଟିସିଆନ ବହୁତ ଭଲ ଆକ୍ଟର ହେଇଥାନ୍ତି, କାହିଁକି ନା ପ୍ରତି ମୁହୂର୍ତ୍ତରେ ସେ ଲୋକମାନଙ୍କ ସାମ୍ନାରେ ଆକ୍ଟିଂ ହିତ କରନ୍ତି। ଡାଡ୍, ଆପଣ ଜଣେ ଭଲ ପଲିଟିସିଆନ ହେଇପାରିଲେ, କିନ୍ତୁ ଦୁଃଖର କଥା, ଆପଣ ଜଣେ ଭଲ ବାପା ହେଇପାରିଲେ।
हाजत भितरे मारि दवा पई आपण बहुत बढ़िया प्लान करथले डैड किंतु आपण कर से प्लान सक्सेसफुल हे पाला सो सैड रुद्र ए सब कोन बाजी कथा कहि चलछु तू होश रे अछु तो बाजी कथा मु बाजी कथा कहू छी मते हाजत भितरे सेस कर दवा पई से इंस्पेक्टर को केत टंका देथिलो तमे कह चुप रही कौन पाई मु कौन पचार कह रुद्र किछि कहिबा पूर्वरु तोर भाबिबा उचित सीए होचोती तोर मम मम महा सापतमा सही पाई तो सावत पु को रास्तार हटेबाई से चेष्टा कर स्टॉप इट रुद्र जमा नु मु आज जमा भी चुप रही कहीं मु समस्त चाल आज बुझी सारी इंस्पेक्टर मत निजे कहला कि मो पर लोक ही से हाजत भितर को मत पठे आउ से हाजत भितरे बंद कर रखापी अर्डर मिलता मीछ कौ से इंस्पेक्टर बेटा मुझे तू मत के तुम जगह देनु कि केबे भी दबनी किंतु मु तते सबु बेले मो पुओ रूप रे देखि आछि मो पुओ संगरे केमिति एमति करि परबि ओफो एक्टिंग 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 कोनि एक्टिंग केते केते ओ एक्टिंग करिवो तम माने हां थकी पडिलिनी तम मानक अभिनय देखि देखि मु थकी पडिलिनी थरे थरे तो तुम मैंने निजर असल रूप देखा मत दियो ये खोलपा भितर तुम मैंने केते दिन लुचिक रही हाँ बोर लगुनी बोर लगुन तुम बंद कर प्लीज रुद्र कष्ट लगुच कष्ट लगुच अप्रिय सत समस्त कष्ट दिए कष्ट देइछ जतेबेले सहिबाकु त पडिबो ना मु तंखु सबु बेले टॉप रे देखिबाकु चाहे सो तमो चारि पाखरे थिबा सबु प्रॉब्लम सबु अळिया अवर्जना को मु एंती सफा करि चलिबि प्रणाम डैड लाइफ रे किछ भलो करिवक चेष्टा कर जदि हेई पबनी इट्स ओके फाइन एटलीस्ट आमो मन को पाए प्रॉब्लम तो क्रिएट करनी कौन कली मु बरंग आपण माने तो मते बिचरा और बेसारा बोली शो करी निजरो भोर संग्रह करिवक चाहौ चंदी शट अप जस्ट शट अप तो कौन बोली भाबू छु एक्सक्यूज मी सर हेलो हिमांशु आसो प्लीज कम आसो मु तमरी ही वेट करती नमस्कार मैडम मिस्टर रुद्र माइंड करिवन तुम विषय सब कथा शुणिला पर बहुत खराब लगला तुम डार जड़े स्ट्रंग आउ महान नेता तुम जानी
ତୁମେ ଯାହା କଲ ତୁମ ଡାର୍ଣ୍ଣଙ୍କର କେତେ ଇମେଜ୍ ନଷ୍ଟ ହୋଇଛି ତାହା ଜାଣିଛ? ତୁମର ଏମିତି କରିବା ମୋତେ ଉଚିତ ନଥିଲା। କ'ଣ କରିଛି, କ'ଣ କରିଛି ମୁଁ? ହଁ କହ ଭାଇ, କ'ଣ କରିଛି ମୁଁ, କ'ଣ କରିଛି? ରୁଦ୍ର, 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 ମୋର କ'ଣ ହେଇଛି? ହଁ ଛାଡ଼ନ୍ତୁ, କହୁଛି ମୋର ମୋର କିସ୍ତ ହେଇନି। ମୁଁ ମୁଁ ଏକଦମ ଠିକ ଅଛି, ଏକଦମ ଠିକ ଅଛି, ମୁଁ ବୁଝିଲୁ। ଛାଡ଼ନ୍ତୁ, ଡିପ୍ରେସନ ଫିପ୍ରେସନ ମତେ କିଛି ବି ହେଇନି, ଛାଡ଼ ବୁଝିଲୁ। ଛାଡ଼ ଦଉଛି, ଛାଡ଼ ଦଉଛି। ସେମାନେ ମିଛ ମିଛ କହୁଛନ୍ତି, ସେମାନେ ନିଜ ପୁଅ ସାଙ୍ଗରେ ସେମାନେ ପଲିଟିକ୍ସ କରୁଛନ୍ତି, ତୁ ଏଠି ଭାଷଣ ଦଉଛୁ? ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ କହୁଛି। ରୁଦ୍ର କଣ କରୁଛୁ ତୁ? ଛାଡ଼ କହୁଛି। ଆଇ ଥିଙ୍କ ତୁ ହୋସ୍ରେ ନାହୁଁ, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ଛାଡ଼, ଛାଡ଼ ତାଙ୍କୁ, ତୁ କହିଲି ନା, ଛାଡ଼ ତାଙ୍କୁ, ଛାଡ଼, ଛାଡ଼ ତାଙ୍କୁ, ରୁଦ୍ର ସାଙ୍ଗରେ ପଲିଟିକ୍ସ କରିବନି, ନହେଲେ ଭାଇ ଭାଇ ପ୍ଲିଜ ରୁମକୁ ଚାଲ, ଏସବୁ କଥା ତ ପରେ ହବ, ପ୍ଲିଜ ଚାଲ। ରୁଦ୍ରର ବିହେଭିଅର ପାଇଁ ମୁଁ କ୍ଷମା ମାଗୁଛି, ତା କଥାକୁ ମାଇଣ୍ଡ କରିବେନି। ଆକ୍ଚୁଆଲି ସେ ଝିଅଟା ପାଇଁ ତା ମାଇଣ୍ଡ ଏବେ ଠିକ ନାହିଁ। ଏକ୍ଜାକ୍ଟଲି, ସେଇ ଝିଅଟା ହିଁ ସବୁର ମୂଳ କାରଣ। ମତେ ଲାଗୁଛି ସେ ଝିଅଟା ବହୁତ ବଦମାସ ଆଉ ଚାଲାକ ବି। ନା ମ୍ୟାଡମ, ଜ୍ୟୋତି ସେମିତି ଝିଅ ନୁହଁ, ସେ ବହୁତ ଭଲ। ତମେ କେମିତି ଜାଣିଲ? ଜ୍ୟୋତିଙ୍କୁ ମୁଁ ଜାଣେ। ମତେ ଲାଗୁଛି କୋଉଠି ନା କୋଉଠି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, ଯେଉଁଥିପାଇଁ ଆପଣମାନେ ଜ୍ୟୋତିଙ୍କୁ ଭୁଲ ବୁଝିଛନ୍ତି। ଓ, ତା ମାନେ ତମେ କ'ଣ କହିବାକୁ ଚାହୁଁ? ଆପଣମାନେ ପ୍ଲିଜ ସମସ୍ତଙ୍କ ସାମ୍ନାକୁ ସତଟା କ'ଣ ନେଇ ଆସନ୍ତୁ, ଅନ୍ତତଃ ମିଡିଆ ତ ସତ ଖବର ଦେଖନ୍ତୁ, ନହେଲେ ଏ ଦେଶର ଏମିତି କେତେ ଝିଅ ବଦନାମ ହେବେ ତାର କିଛି ହିସାବ ରହିବନି। ବଡ ବଡ ନେତା ଆଉ ପାୱାରଫୁଲ ଲୋକମାନେ ମିଡିଆକୁ ଏମିତି ତାଙ୍କ ସ୍ୱାର୍ଥ ପାଇଁ ବ୍ୟବହାର କରି ଚାଲିବେ। ଆଜିର ଏ ଘଟଣାରେ ଏମ୍ଏଲ୍ଏ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ଇନଭଲ୍ଭ ଅଛନ୍ତି, ଆଉ ଯେଉଁଥିପାଇଁ ଆପଣମାନେ ଏ ନ୍ୟୁଜ୍କୁ ହେଡ୍ଲାଇନ୍ କରିକି ଦେଖାଉଛନ୍ତି। ମୁଁ ଜଣେ ବହୁତ ସାଧା ସିଧା ପରିବାରର ଝିଅ, ନା ମୋ ବାପା ଏମ୍ଏଲ୍ଏ, ନା ମୋ ମା ଜଣେ ସମାଜସେବୀ। ଆମେ ଯୋଉଠି ଅଛୁ ଯେମିତି ଅଛୁ ବହୁତ ଖୁସିରେ ଅଛୁ, ସୁଖରେ ଅଛୁ। ଦରକାର ନାହିଁ, ଦରକାର ନାହିଁ ଆମର ନ୍ୟୁଜ୍ରେ ହେଡ୍ଲାଇନ୍ ହବ କି ଖବରକାଗଜରେ ହେଡ୍ଲାଇନ୍ ହବ। ଜ୍ୟୋତି କ'ଣ କହିଲ? ଫାଇଦା ପଲିଟିକ୍ସ କି ଫାଇଦା? ଜ୍ୟୋତି କି ପଲିଟିକ୍ସ? କ'ଣ ବହୁତ ଭଲ ପାଇବା ପଲିଟିକ୍ସ ସହିତ ସମାନ? ନା ଜ୍ୟୋତି, ନା ପ୍ଲିଜ ସେମିତି କୁହନି। ମୋ ଭଲ ପାଇବା ପଲିଟିକ୍ସ ନୁହେଁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ଆପଣ ଯେଉଁ ଭିଡ଼ିଓ ଜ୍ୟୋତିଙ୍କର ଦେଖେଇ ଚାଲିଛନ୍ତି ସେ ଭିଡ଼ିଓକୁ ଆଉ ଟିଭିରେ ଦେଖାନ୍ତୁନି ପ୍ଲିଜ। ଜ୍ୟୋତିଙ୍କୁ ମୁଁ ବଦନାମ କରିବାକୁ ଚାହୁଁନି କି ସେମିତି କିଛି ଚେଷ୍ଟା ବି ମୁଁ କରିନି, କାହିଁକିନା ମୁଁ ଜାଣିଛି ଜ୍ୟୋତି ଏକଦମ ଠିକ କଥା କହୁଛନ୍ତି, କାହିଁକିନା ମୁଁ ଜାଣିଛି ଜ୍ୟୋତି ବଦନାମ ହେବାର ଅର୍ଥ ରୁଦ୍ର ଚୌଧୁରୀ ବଦନାମ ହେବା। ଏଥିରେ ମୋ ନାଁ ଇନଭଲ୍ଭ ଅଛି, ଅଯଥାରେ ଜ୍ୟୋତି ବଦନାମ ହେଉଛନ୍ତି। ଏ ରୁଦ୍ର ଏସବୁ କ'ଣ କହୁଛି? ମିଡିଆ ସାମ୍ନାରେ
ଏସବୁ କ'ଣ କହୁଛି? ଗଡ୍ ନୋଜ୍ ମମ୍, ମୁଁ ବି କିଛି ବୁଝିପାରୁନି। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ସେସବୁ ଭିଡ଼ିଓ ଫୁଟେଜ୍ ଟେଲିକାଷ୍ଟ କରି ଜ୍ୟୋତିଙ୍କୁ ବଦନାମ କରନ୍ତୁନି, ପ୍ଲିଜ୍ ପ୍ଲିଜ୍। ଯଦି ମୁଁ ଦୁନିଆ ସାମ୍ନାରେ ବଦନାମ ହେଉଛି, ତାହେଲେ ମୋତେ ବଦନାମ ହେବାକୁ ଦିଅନ୍ତୁ। ଯଦି ମୋ ଭଲ ପାଇବା ଏଥିପାଇଁ ମିଛ ବୋଲି ପ୍ରମାଣିତ ହେଉଛି, ତାହେଲେ ହେବାକୁ ଦିଅନ୍ତୁ। କିନ୍ତୁ ମୁଁ କେବେ ବି ସହିପାରିବିନି ଜ୍ୟୋତିଙ୍କୁ ମୋ ନାଁର କଳଙ୍କ ନିଜ ଦେହରେ ବୋଳିବାକୁ ପଡ଼ୁ। ରୁଦ୍ର ନା ଜ୍ୟୋତି, ମୋତେ କହିବାକୁ ଦିଅ। ଜ୍ୟୋତି ଯଦି ମୋତେ ପୋଲିସ ଷ୍ଟେସନ ନେବାକୁ ଆସିଥିଲେ, ତାହେଲେ ସେଥିରେ ଅସୁବିଧା କ'ଣ? ଯଦି ସେ ମୋତେ ହସ୍ପିଟାଲ ନେଇକି ମୋ ଜୀବନ ବଞ୍ଚାଇଲେ, ତାହେଲେ ଏଥିରେ କାହାର କ'ଣ ପ୍ରୋବ୍ଲେମ? କୁହନ୍ତୁ, ମୋତେ ଜବାବ ଦିଅନ୍ତୁ। ଜ୍ୟୋତି ଯାହା ବି କରିଛନ୍ତି, ସବୁ ମଣିଷ ପଣିବା ପାଇଁ କରିଛନ୍ତି, ଓକେ? ଏଥର ଆପଣମାନେ ସବୁ ଖୁସି ତ? ମୁଁ ଆପଣଙ୍କ ସାମ୍ନାରେ ପୁଣି ଥରେ ହାତ ଯୋଡ଼ୁଛି, ଆପଣମାନେ ପ୍ଲିଜ୍ ପ୍ଲିଜ୍ ଜ୍ୟୋତିଙ୍କୁ ବଦନାମ କରନ୍ତୁନି, ପ୍ଲିଜ୍। ନା ସାର୍, ନା, ଆପଣ ଏମିତି କୁହନ୍ତୁନି। ଓ ନୋ, ଏ ରୁଦ୍ର ମୁଣ୍ଡ ବୋଧେ ଖରାପ ହେଇଯାଇଛି ନା କ'ଣ? ଆପଣମାନେ ମୋତେ ବଦନାମ କରନ୍ତୁ। ଜ୍ୟୋତି ବ, ଜ୍ୟୋତି ଭିତରେ ବସ, ତୋ ସାଙ୍ଗରେ କିଛି କଥା ଅଛି। ଆରେ ଆରେ ବହୁତ ଜରୁରୀ କଥାବାର୍ତ୍ତା ଅଛି, ଭିତରେ ବସ, ଏଠି କଥାବାର୍ତ୍ତା ହେବା ସମ୍ଭବ ନୁହେଁ। ଆ ବ, ମୋର କାହା ସାଙ୍ଗରେ କିଛି ବି କଥା ହେବାର ନାହିଁ। ଜ୍ୟୋତି, ମୁଁ ତୋ ହାତ ଛାଡ଼ି ଦେଉଛି, କିନ୍ତୁ ମ୍ୟାଡ଼ାମ୍ ପ୍ଲିଜ୍ ଆସିକି ମୋ ଗାଡ଼ିରେ ବସ, ମୋର ଆପଣଙ୍କ ସହିତ କିଛି ଜରୁରୀ କଥାବାର୍ତ୍ତା ଅଛି। କ'ଣ ଚାହୁଁଛ ତମେ? ହଁ, କ'ଣ ପାଇଁ ଆଉ ଥରେ ମୋ ପଛରେ ଆସିଛ? ମୋତେ ବଦନାମ କରିବା ପାଇଁ ତ ଚାହୁଁଛ, କରିଦେଲ, ଏବେ ପୁଣି କ'ଣ ପାଇଁ ମୋ ପଛରେ ପଡ଼ିଛ? କହିଲି ନା ମୁଁ ତମ ସାଙ୍ଗରେ କଥା ହେବାକୁ ଚାହେଁନି। ମୋତେ ଲାଗୁଛି ଗତ ଜନ୍ମରେ ଆମର କିଛି ହିସାବ ବାକି ରହିଥିଲା, ସେଇଥିପାଇଁ ଆମ ଦୁଇ ଜଣଙ୍କର ବାରମ୍ବାର ଦେଖା ହେଉଛି, ଆମେ ସାମ୍ନାସାମ୍ନି ହେଉଛେ। ତ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଚାହୁଁଛନ୍ତି ଆମେ ଦୁଇ ଜଣ ବାରମ୍ବାର ଏମିତି ସାମ୍ନାସାମ୍ନି ହେଉ, ତେଣୁ ମୋତେ ଗୋଟେ ସୁଯୋଗ ଦେ, ମୁଁ ତତେ ସବୁ କଥା ବୁଝେଇଦେବି। ଇଏ କି ଡ୍ରାମା ଚଲେଇଛ ତମେ? ତମେ ମୋତେ କହିଲ ମିଡିଆ ସାମ୍ନାରେ ଆସି ସବୁ ସତ କଥା କହିଦେବ, ହେଲେ କ୍ୟାମେରା ସାମ୍ନାକୁ ଆସି ଓଲଟି ପଡ଼ିଲ, ଆଉ ଏବେ ମୋତେ କହୁଛ ମୁଁ ତମକୁ ସୁଯୋଗ ଦେବି? ମୋଟେ ନୁହଁ, ଯାଅ ଏଠୁ।
ବୁଝିବିନି ତମ ସାଙ୍ଗରେ। ଚାହିଁଲେ ଜୋର କରି ମୁଁ ତତେ ଏଠୁ ଉଠେଇ ନେଇ ଯାଇପାରିବି। ସୋ ଅଯଥାରେ ଏଠି କିଛି ସିନ୍ କ୍ରିଏଟ୍ କରନା, ମୋତେ ଭୁଲ କରିବାକୁ ବାଧ୍ୟ କରନା। ଚାଲ ଗାଡ଼ିରେ ବସ। Yeah।